ଓଡ଼ିଶାର ଗଣପର୍ବ ହେଉଛି ରଜ। ଆଜି ହେଉଛି ତୃତୀୟ ଦିନ ଅର୍ଥାତ୍ ଭୂମି ଦହନ। ଆଜି ଆମେ ଆସି ପହଞ୍ଚିଛୁ ଭିଏସଏସ୍ ନଗରରେ ଏକ ପରିବାର ସହିତ, ଯେଉଁମାନେ ରଜ ସେଲିବ୍ରେଟ୍ କରୁଛନ୍ତି ତା ବି ଘରେ ରହିକି, କାହିଁକିନା କରୋନା ମହାମାରୀ ଆମ ଗୋଡ଼ରେ ବେଡ଼ି ପକାଇଛି। ସିଧାସଳଖ ଦୃଶ୍ୟ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଦେଖାଇବେ ଝିଅମାନେ ବା କୁଆଁରୀମାନେ ଘରେ ରହିକି ନିଜ ଘର ଭିତରେ ରଜ ଏଥର ସେଲିବ୍ରେଟ୍ କରୁଛନ୍ତି। କିଏ ଅଳତା ଲଗାଇ ଦେଉଛି ତ କିଏ ନେଲପଲିସ୍ ଲଗାଇ ଦେଉଛି, ଯାହା ଯାହା କୁଆଁରୀମାନଙ୍କର ଗୋଟେ ଉତ୍ସାହ ଆଉ ଆନନ୍ଦର ଇଏ ହେଉଛି ପର୍ବ ହେଉଛି ରଜ। ତା ସହିତ ଆପଣ ସିଧାସଳଖ ଭିଜୁଆଲ୍ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ପିଠାପଣା ରହିଛି। ଇଟିଲି କଥା କୁହନ୍ତୁ, କାକରା କଥା କୁହନ୍ତୁ, କିମ୍ବା ପୁରୀ କଥା କୁହନ୍ତୁ, ଘରେ ଘରେ ଯେଉଁ ବିଭିନ୍ନ ପ୍ରକାର ପର୍ବରେ ପୁରୀ ମଧ୍ୟ ଆଦୃତ ବେଶ ପାଇଥାଏ, ଚକୁଳି ତା ସହିତ ଅଛି, କ୍ଷୀରି ମଧ୍ୟ ରହିଛି ମୁହଁ ମିଠା କରିବା ପାଇଁ, ବିଭିନ୍ନ ପ୍ରକାର ପିଠାର ଆସର ମଧ୍ୟ ରହିଛି। ତା ସହିତ ବିଭିନ୍ନ କୁଆଁରୀମାନେ ନିଜକୁ ସଜାଇବା ପାଇଁ, ନିଜକୁ ସୁନ୍ଦର ଦିଶିବା ପାଇଁ ଏ ପର୍ବ ଆମେ ମୁଖ୍ୟତଃ ପାଳନ କରିଥାନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ସୁନ୍ଦର ଭାବରେ ନିଜକୁ ସଜେଇଛନ୍ତି, କାହିଁକିନା ରଜର ଆଜି ହେଉଛି ଶେଷ ଦିନ ଆମେ କହିପାରିବା। ଆଜି ପରେ କାଲି ହେଉଛି ବସୁମତୀ ସ୍ନାନ, ଯେଉଁଠି ବସୁଧା ମାତାଙ୍କୁ କାଲି ଶୁଦ୍ଧିକରଣ କରାଯିବ, ତାଙ୍କୁ ସ୍ନାନ କରାଯିବ ଝିଅମାନଙ୍କ ଦ୍ୱାରା, କାହିଁକିନା ସେ ରଜବତୀରେ ଥାନ୍ତି। ତ ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ଜଣେ କୁଆଁରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ମ୍ୟାଡ଼ାମ୍ କ'ଣ କହିବେ ଏଥର ରଜ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି? ରଜ ଆଜି ତ ଆମେ ଘରେ ରହିକି ହିଁ ସେଲିବ୍ରେଟ୍ କରୁଛୁ, କାରଣ ଆଜି ସମସ୍ତେ ଅଛନ୍ତି ଲକଡାଉନ ଯୋଗୁଁ, କୁଆଡ଼େ ବାହାରକୁ ବି ଯାଇପାରୁନୁ। ରଜରେ ମେନ୍ ହେଉଛି ଝିଅମାନେ ଦୋଳି ଖେଳିବା କଥା, ଯେଉଁଟାକି ଏଥର ଆମେ ଖେଳି ବି ପାରୁନୁ। ଘରେ ଲୁଡ଼ୁ ଖେଳୁଛୁ, ଅନଲାଇନ୍ ବି ଲୁଡ଼ୁ ଖେଳୁଛୁ, ଯାହା ପିଠାପଣା ହେଇଛି ସେଇଆ ଖାଉଛୁ, ସବୁ ମିଶିକି ଅଳତା ଲଗାଉଛୁ, ଯାହା ମଜାମଜି ସବୁ ଘରେ ହିଁ କରୁଛୁ। କରୋନା କଟକଣା ପାଇଁ କୋଉଠି ନା କୋଉଠି ଆପଣ ଘରେ ରହିକି ଏଥର ରଜ ସେଲିବ୍ରେଟ୍ କରୁଛନ୍ତି। ଆଜ୍ଞା, କରୋନା ନଥିଲା ବେଳେ ଆପଣ କେମିତି ରଜକୁ ସେଲିବ୍ରେଟ୍ କରିଥିଲେ? ଯେତେବେଳେ କରୋନା ନଥିଲା କେତେ ବଢିଆ ସେ ଆମେ ମଜା କରୁଥିଲୁ, ବାହାରକୁ ଯାଉଥିଲୁ, ବୁଲାବୁଲି କରୁଥିଲୁ। ଝିଅମାନଙ୍କ ପାଇଁ ତ 5 ଦିନ ଆମେ ପୁରା ଘରେ, ମାନେ କିଛି କାମ ଧନ୍ଦା କିଛି ବି ନାହିଁ, ତ ପୁରା ପାଠପଢା ନଥିଲା କିଛି ବି ନାହିଁ। ତ ଏବେ ତ କରୋନା ଯୋଗୁଁ ଘରେ ହିଁ ରହୁଛୁ, ଯାହା ବି ସବୁ କରୁଛୁ ଆଉ। ଘରେ ରହିକି ବର୍ତ୍ତମାନ ସେ ରଜ ସେଲିବ୍ରେଟ୍ କରୁଛନ୍ତି, କାହିଁକି ନା କରୋନା ମହାମାରୀ ସମୟ ପୂର୍ବରୁ ହୁଏତ ବେଶ ଧୁମଧାମରେ ସେମାନେ ରଜ ସେଲିବ୍ରେଟ୍ କରୁଥିଲେ, କାରଣ କରୋନା ନଥିଲା, ଗୋଡ଼ରେ କେଉଁଠି ବେଡ଼ି ପଡ଼ିନଥିଲା, ସେମାନେ ବାହାରକୁ ଯାଉଥିଲେ ସାଙ୍ଗସାଥିମାନଙ୍କ ମେଳରେ ମସ୍ତି କରୁଥିଲେ, ମଜା କରୁଥିଲେ। ଆଉ ଜଣେ କୁଆଁରୀ ଆମ ସହିତ ଯୋଡ଼ି ହୋଇଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଭଉଣୀ କ'ଣ କହିବେ, କେମିତି କ'ଣ ରଜ ସେଲିବ୍ରେଟ୍ କରୁଛନ୍ତି ଏଥର? ଏଥର ଏମିତି ନର୍ମାଲ କରୋନା ଯୋଗୁଁ ଆମେ ଘରୁ କୁଆଡ଼େ ଯାଇପାରୁନୁ, କୁଆଡ଼େ ସେମିତି ଘରେ ରହିକି ଏମିତି ସଜବାଜ ହେଉଛୁ, 4 ଦିନ ଯାକ ସେମିତି କରୁଛୁ। କରୋନା କଟକଣା ଯୋଗୁଁ ଆମେ କୁଆଡ଼େ ରଜ ଦୋଳି ଖେଳିପାରିଲୁନୁ, ରଜର ପାନ ବି ଖାଇବାର ବହୁତ ଥିଲା, ଭେରାଇଟ ଭେରାଇଟ ପାନ ସେ ଖାଇପାରିଲୁନୁ। ରଜରେ ପାନ ଖାଇପାରିଲେନି, କାହିଁକି ନା ବାହାରେ ଯେଉଁ ପାନଟି ମିଳେ, ବିଭିନ୍ନ ପ୍ରକାର ଦୋକାନରେ ସୁନ୍ଦର ସୁନ୍ଦର ପାନର ଭେରାଇଟିଜ ମଧ୍ୟ ମିଳେ, ତାହା ମିଳୁନି। ଯାହା ବି ଉପଲବ୍ଧ ହେଉଛି ସିଏ ହେଉଛି ଅନଲାଇନ୍ରେ ମିଳୁଛି, ହୁଏତ କେଉଁଠି କେଉଁଠି ଅନଲାଇନ୍ର ବି ସୁବିଧା ନାହିଁ, ରହିପାରୁନି। ଆମ ସହିତ ଆଉ ଜଣେ କୁଆଁରୀ ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରିବେ କେମିତି କ'ଣ ରଜ ସେଲିବ୍ରେସନ୍ କରୁଛନ୍ତି। ମ୍ୟାଡ଼ାମ୍, ଆମେ ରଜ ବହୁତ ଭଲସେ ସେଲିବ୍ରେଟ୍ କରୁଛୁ, ଘରେ ରହିକି ବହୁତ ଭଲସେ ସେଲିବ୍ରେଟ୍ କରୁଛୁ। ଯେହେତୁ ଆମ ସାଙ୍ଗ ଆମ ଭଉଣୀମାନେ ଅଛନ୍ତି ଆମ ଘର ପାଖରେ ରହୁଛନ୍ତି, ତ ତାଙ୍କୁ ଆମ ଘରୁ ଡାକି ଦେଉଛୁ, ତ ଆମେ ମିଶିକି ସବୁ ଗୋଟେ ଘରେ ସବୁ ସାଙ୍ଗମାନେ ରହିଲେ ମଜାମସ୍ତି କରୁଛୁ। କିନ୍ତୁ ଅଧିକ ପିଲା ବି ହେଇପାରୁନୁ, ଯେହେତୁ ଫ୍ୟାମିଲିରେ ବି ରହିଅଛି କରୋନା ଡର, ସମସ୍ତଙ୍କ ମନରେ ରହୁଛି କରୋନା ଡର, ହେଲେ ବି ଯେତିକି ଆମେ ସାଙ୍ଗ ହେଉଛୁ ବହୁତ ଭଲସେ ମଜାମସ୍ତି କରୁଛୁ। ବହୁତ ଭଲସେ ସେଲିବ୍ରେଟ୍ କରୁଥିଲୁ, ଆମ ସ୍ପେଶାଲି ଆମ ସାଙ୍ଗମାନଙ୍କ ଘରେ, ମାନେ 2-3 ଜଣ ସାଙ୍ଗ ଅଛନ୍ତି, ତାଙ୍କ ଘରେ ଆମ ଦୋଳି ଲାଗେ, ଆଉ ଆମେ ଯାଇକି ସେଠି ଖେଳୁ, ଆଉ ଏଇ କରୋନା ଟାଇମ୍ରେ ଘରେ ଛାଡ଼ୁ ହିଁ ନାହାନ୍ତି, ସବୁ କଥାରେ ଆମକୁ କହୁଛନ୍ତି କାହିଁକି ତମେ ଯିବ, କରୋନା ହେଉଛି, ଇଏ ହେଉଛି। ତ କରୋନା ହେଉଛି, ପରିବାର ମଧ୍ୟ କେଉଁଠି ନା କେଉଁଠି ମନା କରୁଛନ୍ତି ଯେ ରଜରେ ଆପଣ ଘରେ ରହିକି ସେଲିବ୍ରେସନ୍ କରିବେ। ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ, ଆମ ସହିତ 2 ଜଣ ମାଉସୀ ଅଛନ୍ତି, ମା ଅଛନ୍ତି, ସେମାନେ ଆଜି ରଜ ପାଇଁ ବିଭିନ୍ନ ପ୍ରକାର ଘରେ ପିଠା କରିଛନ୍ତି, ଯେଉଁ ପିଠା ଖାଇବା ପାଇଁ କୁଆଁରୀମାନଙ୍କ ମନରେ ଗୋଟେ ଉତ୍ସାହ ଥାଏ। କେବଳ କୁଆଁରୀ ନୁହଁ, ଘରର ସବୁ ପରିବାର ଲୋକ ଏଇ ପିଠାକୁ ଅନେଇ ବସିଥାନ୍ତି, କାହିଁକିନା ରଜ ପିଠା ଗୋଟେ ଖାସ୍ ପରିଚୟ ଦେଇଥାଏ, ଗୋଟେ ତା'ର ଭଲ ବାସ୍ନା ଥାଏ। ଜଣେ ମାଉସୀ ଆମ ସହିତ ଯୋଡ଼ି ହୋଇଛନ୍ତି, ମାଉସୀ କ'ଣ କହିବେ ଆଜି ଘରେ କେମିତି କ'ଣ ରଜ ସେଲିବ୍ରେସନ୍ କରୁଛୁ? ଆମେ ଦେଖିପାରୁଛୁ ବିଭିନ୍ନ ପ୍ରକାର ପିଠା ମଧ୍ୟ ଆପଣ କରିଛନ୍ତି, କ'ଣ କ'ଣ ପିଠା ଆଜି ରହିଛି? ଆକ୍ଚୁଆଲି ମାନେ ବର୍ତ୍ତମାନ COVID-19 ପାଇଁ ବର୍ତ୍ତମାନ ସମସ୍ତେ ଘରେ ହିଁ ରହୁଛନ୍ତି ପିଲାମାନେ, ଆଗେ ପିଠାପଣା ହେଲେ ଟିକେ ସମସ୍ତଙ୍କୁ ବଣ୍ଟାବଣ୍ଟି ହେଉଥିଲା, ବର୍ତ୍ତମାନ ଆଜି ଆମର ସ୍ପେଶାଲ ହେଲା ମାନେ ପୋଡ଼ ପିଠା ହେଲା, ରଜରେ ହେଲା ମେନ୍ ମାନେ ମୁଖ୍ୟ ଜିନିଷ ହେଲା ପୋଡ଼ ପିଠା, କାହିଁକିନା ଆମର ଓଡ଼ିଶା ପ୍ରସିଦ୍ଧ ଜଗନ୍ନାଥ ମାନେ ଯେଉଁ ମହାପ୍ରଭୁ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ମୁଖ୍ୟ ପୋଡ଼ ପିଠା ମାନେ ପିଠା ହୁଏ ପୋଡ଼ ପିଠା, ଆଉ ପୋଡ଼ ପିଠା ସାଙ୍ଗରେ ଯେହେତୁ ଆମର ଉତ୍କଳର ପରମ୍ପରା ପୋଡ଼ ପିଠା, ସେଥିପାଇଁ ପ୍ରତ୍ୟେକ ରଜରେ ପିଲାମାନେ ଚାହିଁକି ବସିଥାନ୍ତି କେବେ ରଜ ଆସିବ ଗୋଟେ ସ୍ପେଶାଲ ପୋଡ଼ ପିଠା ହେବ।
आज मुझे पोड़ पिठा कर चकुली कर इटली कर दहबरा कर विभिन्न प्रकार पिठा है कि आगे जो गोटे मजा थी समस्त समस्त जावासिया करते समस्ते आसुले भितर आम भी मिसिक जाऊ समस्त घर को दबा नवा करूँ पान टे आम मुख्य है पान पान भी दबा नवा करूँ एवर्ष हो पार नहीं का पान आम कौट बाहर खाऊ कि सब मन में डर रोच तर एम चल पा सांग घरे बस मजामस्ती कर जहाँ बर्तन सरकार गाइडलाइन अनुसार बर्तन आमको घर रहा बाध्य कहीं आम यदि निजे सचेतन न रहा आम पाने कौन शिखे आम पड़ोसी कौन शिखे आम तो निजे विशृंखलित होगा से जोड़ा सरकार जो कोविड लाइन कर नाइंटीन कोविड नाइंटीन जो कर जो गाइडलाइन कर समस्ते समस्ते भी समस्त में सुविधा कर प्रत्येक परिवार भी सेलिब्रेट कर खुशी भी अच्छा बाहर को न जाए कौन प्रकार असुविधा न होगा भी दरकार आज जीक अच्छे भल पाने शुपारे कोभली भाव में जड़े माँ आम सहित जोड़ी होते जे कोरोना महामारी समय किंतु घरे रही समस्ते सेलिब्रेशन कर रज को विभिन्न प्रकार पिठार आसर लगी विभिन्न प्रकार मिठार आसर लगी जो भाव में समस्ते पिठा मिठा रज पान रज दोली को लेकिन ए रजर परंपरा आज हूँ तृतीय दिन कौटिना कौटि समस्ते खुशी अच्छा कहीं रज को सेने पर सहित एथर सेलिब्रेट कर भुवनेश्वर कैमरा पर्सन संजीव महांती स्वप्नांजलि महांती अर्गस न्यूज़।